ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟେ ସୁନ୍ଦର ରେସିପି ନେଇଛି, କାଙ୍କଡ଼ ଆଳୁ ଟମାଟର ରସା ତରକାରୀ। ବହୁତ ସୁନ୍ଦର ଟେଷ୍ଟି ତରକାରୀ। ପ୍ରଥମେ ପ୍ରେସରରେ ଆମେ ଆଳୁ ବିଲାତିକୁ ସିଝେଇ ନେବା ଲୁଣ ହଳଦୀ ପକେଇକି। ତାପରେ ମୁଁ ଲୁହା କଢ଼େଇରେ ଭାଜିଥିଲି, ତେଲ ଦେଇକି ଭଜା ଭାଜିଥିଲି, ତାକୁ ସେଇଥିରେ କି ମୁଁ କାଙ୍କଡ଼କୁ ସନ୍ତୁଳି ନେବି ଲୁଣ ହଳଦୀ ପକେଇକି। ଆକୁ ଲୁଣ ହଳଦୀ ପକେଇକି ଗୋଟେ ପଟେ ଗ୍ୟାସରେ ସିଝେଇ ନେବି। ତାପରେ କାଙ୍କଡ଼କୁ ବି ସେମିତି ତେଲରେ ଟିକେ ଭାଜି ନେବି। ମୁଁ ଗୋଟେ ହାତର ଭିଡ଼ିଓ ମୋବାଇଲ ଧରିକି ଭିଡ଼ିଓ କରୁଛି ଆଉ ଗୋଟେ ହାତରେ ରାନ୍ଧୁଛି ବୋଲି ମୋ ପିକ୍ଚରଟା ଟିକେ ହଲୁଛି, କ୍ଷମା କରିବେ। ଦେଖିବା ପାଇଁ ଚେଷ୍ଟା କରିବେ। ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ଭୁଲ ଥିଲେ କ୍ଷମା ଦେବେ। ଏପଟେ ଲୁହା କରେଇର ମୁଁ କାଙ୍କଡ଼କୁ ଲୁଣ ହଳଦୀ ପକେଇକି ତେଲରେ ଟିକେ ସନ୍ତୁଳି ନେବି। ଅଳ୍ପ ଟିକେ ତେଲ ଦେବେ। ତାହେଲେ ତେଲରେ ଭଜା କରିଥିଲି। ତାପରେ ଲୁଣ ହଳଦୀ ମାପର ଦେବେ। ଦୁଇଟା ଢଙ୍କାରେ ସେ ସିଝିଯିବ, ପୁରା ସିଝେଇବା ଦରକାର ନାହିଁ। ତାପରେ ସେ ଯେତେବେଳେ ତରକାରୀରେ ଦେବା ସେତେବେଳେ ସେ ସିଝିଯିବ, ଠିକ୍ ମାପର ଲାଗିବ। ଏଠି ତାପରେ ମୁଁ ଅଦା ପିଆଜ ରସୁଣ ମାପର ଠିକ୍ ନେଇ ନେଇଛି। ଦେଖନ୍ତୁ, ଅଦା ରସୁଣ ପିଆଜ, ଅଦା ରସୁଣ ଆଉ ଅଧା କଟା ପିଆଜକୁ ମୁଁ ଛେଚି ନେବି। ବଟା ମସଲା ଅପେକ୍ଷା କଷା ତରକାରୀରେ ଆପଣ ଛେଚା ମସଲା ଦେବେ, ବହୁତ ସୁନ୍ଦର ଲାଗିବ। ଏତିକି ରସୁଣ ନେଇଛି, ଅଧା ପିଆଜ ନେଇଯିବା। ମୁଁ ଏଠି ଟିକେ ଆଳୁର କ୍ୱାଣ୍ଟିଟି ଅଧିକା ନେଇଛି ନା, ମୋ ପିଲାମାନେ ଟିକେ ଆଳୁ ଖାଇବା ପାଇଁ ଭଲ ପାଆନ୍ତି। ସେମାନେ ତ ସାଧାରଣତଃ କାଙ୍କଡ଼ ଖାଇବେନି, ଆମେ କାଙ୍କଡ଼ ଖାଇବା, ପିଲାମାନେ ଆଳୁ ଖାଇବେ। ଛୁଆଙ୍କୁ ଦେଖିକି ତ ତରକାରୀ ଟିକେ କରାଯାଏ। ଏଇ ଦେଖନ୍ତୁ, କାଙ୍କଡ଼ ଠିକ୍ ଆଉ ଟିକେ ଲାଲ ହେଇ ଆସିଲେ କାଙ୍କଡ଼ଟା ବାହାର କରି ଆଣିବା, ତାପରେ କଷାରେ ପକେଇଦେବା। ଏପଟେ ଗ୍ୟାସରେ ଲଗେଇକି କରେଇରେ ତେଲ ନେବି ଆଉ ଗୋଟେ ପାଣି ଗିନାରେ ମୋର ସେମିତି ମସଲା ନେଇ ନେବି। ଧନିଆ ପାଉଡ଼ର, ଲାଲ ଚିଲି ପାଉଡ଼ର ଆଉ କରି ପାଉଡ଼ର, ଆପଣଙ୍କର ପସନ୍ଦ ମୁତାବକ ମସଲା, ପାଉଡ଼ର ମସଲା, ଗରମ ମସଲା ନେଇପାରିବେ। ତାକୁ ଗୋଳେଇ ନେବେ। ସେ ପିଆଜ ଭାଜିବା ଭିତରେ ଯେତିକି ସମୟ ବତୁରା ହେବ ହେଇଯିବ। ତାପରେ କରେଇରେ ତେଲ ଦେବା। ତେଲ ଟିକେ ଗରମ ହେଇଗଲେ ସେଥିରେ ଜିରା ଫୁଟେଇବା, ତେଜପତ୍ର ଦେବା, କଟା ପିଆଜ ଦେବା। ତାକୁ କିଛି ସମୟ ପାଇଁ ଭାଜିବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତାପରେ ଯେଉଁ ସେ ମସଲା ବତୁରେଇକି ରଖିଛି ତାକୁ ଢାଳିଦେବା। ଏମିତି କଲେ ମସଲାଟା ତେଲରେ ବେଶୀ ଭାଜି ଯାଏନି କି ପୋଡ଼ି ଯାଏନି, ମସଲା ତାର ଅରିଜିନାଲ ସେଣ୍ଟଟା ରଖିଥାଏ। ତାପରେ ଅଦା ପିଆଜ ରସୁଣ ଛେଚା ଯେଉଁ ଦେଇଥିଲି ମସଲା, ତାକୁ ଦେଇକି ଭାଜିବା। ମୁଁ କାଙ୍କଡ଼କୁ ଟିକେ ତେଲରେ ଭାଜିଛି, ସେଥିପାଇଁ ମସଲାରେ ମୁଁ କମ୍ ତେଲ ନେଇଛି। ସେଇ ଯେଉଁ ସିଝା ଆଳୁ ସିଝେଇଥିଲେ ସେଇ ପାଣି ଦେଇକି ତାକୁ ଆମେ କଷି ନେବା। ତାପରେ ଟମାଟୋ ବି ଦେଇଦେବା ତା ଦେହରେ। ଟମାଟୋ ଏବେ ସିଝୁନାହିଁ ବୋଲି ମୁଁ ପ୍ରେସରରେ ଏମିତି ନେଇ ନେଇଛି। ଟମାଟୋ ରେଟ୍ ବଢ଼ୁଛି, କିନ୍ତୁ ସେ ତାକୁ କାଟିକି ଦେଲା ବେଳକୁ ତରକାରୀ ଭଲ ସିଝୁନି, ତେଣୁ ପ୍ରେସରରେ ନେଇଗଲେ ଭଲ, ନହେଲେ ଗ୍ରାଇଣ୍ଡ କରିଦେବେ। ତାପରେ ଭାଜିକି ରଖିଥିବା କାଙ୍କଡ଼କୁ ଦେଇଦେବା। ତାପରେ ସିଝା ଆଳୁକୁ ଦେଇଦେବା। ପ୍ରେସର ଦେହରେ ସେଇ ସିଝା ଆଳୁ ବିଲାତି ପାଣି ଅଛି, ଏ ଟିକେ କାଙ୍କଡ଼ ଆଳୁ ଭଲ କି କଷା ମସଲାରେ କରି ନେଇ ସାରିବା ପରେ, କଷି ସାରିବା ପରେ ପାଣିଟା ଆମେ ଦେଇଦେବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଶୁଖି ଶୁଖି ଆସିଲା। କଷାଟା ପୁରା ଆମର ଠିକ୍ ହେଇଯାଇଛି। ଆଉ ଟିକେ ସେଇ କଷା ମସଲା କାଙ୍କଡ଼ ଆଳୁ ଭିତରେ ପଶିବା ପାଇଁ ଆମେ ସେ ଏତିକି ଏତକ ପାଣିକୁ ଦେଇଦେବା, ସିଝା ପାଣିକୁ। କାହିଁକିନା ଟମାଟୋ ତା ଦେହରେ ସିଝା ହେଇଛି, ସେ ପାଣିକି ଫିଙ୍ଗିବା ନାହିଁ, ସେଇ ତରକାରୀରେ ଦେଇଦେବା। ଦେଖନ୍ତୁ, କାଙ୍କଡ଼ ଆଳୁ ବିଲାତି ରସା ରସା ହେଇଗଲା। ଗରମ ମସଲା, ଲାଷ୍ଟକୁ ଟିକେ ଗରମ ମସଲା ଆଡ଼୍ କରିପାରିବା। ଆପଣଙ୍କ ଇଚ୍ଛାରେ ଧନିଆ ପତ୍ର ପକାଇ ପାରିବେ, ମେଥି ପତ୍ର ପକାଇ ପାରିବେ। ମୁଁ ଏଠି ଗରମ ମସଲା ଆଡ଼୍ କରିଛି। କାଙ୍କଡ଼ର ଗୋଟେ ବହୁତ ସୁନ୍ଦର ବାସ୍ନା ଥାଏ। ଏଇଭଳି କରିକି ଖାଆନ୍ତୁ ଆଉ ଆକୁ ରୁଟିରେ, ଭାତରେ, ସବୁରେ ଆପଣ ଖାଇପାରିବେ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ଭଲ ପାଇବା ସବୁବେଳେ ମୁଁ ଆଶା କରିକି ଛାଡ଼ୁଛି। ମୋର ନୂଆ ଭିଡ଼ିଓ ସବୁ ଛାଡ଼ୁଛି। ଗୋଟେ ସବସ୍କ୍ରାଇବ୍ ଦେବେ, ଲାଇକ୍ ଦେବେ, ସେୟାର କରିବେ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।